friends, welcome to my YouTube channel UK Creation। कार्तिक पूर्णिमा अवसर रे आमे माने बुलिया जाउछु लिंगेश्वर मंदिर और भालियासाई मंदिर। आपण माननकु पिंदा पिंदी होई सारिकी हम बाहर देखु सांग मैंने आम जाऊँ बर्तमान मंदिर को केमिति Hare Rama
କିଛି ସମୟ ପରେ ଆମେ ପହଞ୍ଚିଛୁ। ଦେଖନ୍ତୁ ପାର୍କିଂ ପ୍ଲେସ୍କୁ ବି ପହଞ୍ଚି ଗଲୁଣି। ସେ ତଳ ପଟେ ମନ୍ଦିର। ଏବେ ଆମେ ମନ୍ଦିରକୁ ଯିବୁ। ଓହ୍ଲେଇ ସାରିଲୁଣି, ମନ୍ଦିରକୁ ବାହାରିଲୁଣି। ମନ୍ଦିରକୁ ଦେଖାଯାଉଥିବ ଆପଣଙ୍କୁ। ମନ୍ଦିର ଭିତରେ ଟିକେ ଦେଖେଇବି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ବର୍ତ୍ତମାନ ଆମ ଜାଗାରେ। ଲିଙ୍ଗେଶ୍ୱର। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ବର୍ତ୍ତମାନ ଆମ ଜାଗାରେ। ଲିଙ୍ଗେଶ୍ୱର। ଏକ ଭୋଜି ରାନ୍ଧିବା ପାଇଁ ଯାଉଛୁ। ମନ୍ଦିର ବୁଲି ସାରିଲୁ, ଏବେ ଭୋଜି ରାନ୍ଧିବା ପାଇଁ ଆମେ ଯାଉଛୁ। ଏଇଠି ରୋଷେଇ କରିବୁ ଆଉ ଖାଇକି ଯିବୁ। ଦେଖ ବଢିଆ ସୁନ୍ଦର ପ୍ଲେସଟା, ଆପଣ ମାନେ ବି ବୁଲିବାକୁ ଆସନ୍ତୁ। କେତେ ସୁନ୍ଦର ଜାଗା, ଦେଖ ଦେଖ। ଆମେ ଏଇଠି ଭୋଜି ରାନ୍ଧିବୁ କିଛି ସମୟ ପରେ। ସୁବିଧା ହବ ସେଟା ଯିବେ ନା। କେମିତିକା ଜାଗା ଦେଖ, ଏତେ ଭୟଙ୍କର ହେଲେ ବି ଆମେ ଯାଉଛୁ। ଏଇ ଜାଗାରେ ରୋଷେଇ କରିବୁ। କି ଆଗରୁ ଏଇଠି ଚୁଲି ବନେଇଛନ୍ତି। ଦେଖନ୍ତୁ କେତେ ବଢିଆ ସୁନ୍ଦର ପ୍ଲେସ। ଆମେ ସବୁ ଆସିଛୁ। ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ପ୍ଲେସଟି ହେଇଛି। ଆପଣଙ୍କୁ ମୁଁ ପଛ କ୍ୟାମେରା ଅନୁସାରେ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସଟା ହେଇଛି। ଥରେ ଆସିବେ ଲିଙ୍ଗେଶ୍ୱର। ଆମେ ତଳକୁ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ପ୍ରବଳ ଭିଡ଼ ନାହିଁ, ଆମେ ଟିକେ ଜଲ୍ଦି ଆସିଯାଇଛୁ। ସେଥିପାଇଁ ବୋଇତ ବି ବସଉଛନ୍ତି।
पानी केते मंदिर एडा एबे अधा काम चली आउ किसी दिन पर काम भी समाप्त हो देख बही तो केमी बसौं से डंगाटा गला बर्तमान ये पुलर साहाय्य सेपट जीवु क्रॉस करू धीरे धीरे केमी मात्रा जाऊ देखु एपट पानी एपट पानी वर्तमान आम कुंडटी क्रॉस कर सारे आग को चल आग को जाऊँ वर्तमान केते एपट पूजा चली एबे चढ़ी चढ़ी जाऊँ देख केते बड़ पत्थरटा एपट देख बहुत सुंदर जगह मंदिर अच्छी सेपट मंदिर आएपट हूँ गोटे नालटी केमिति आम वर्तमान नाल देखा जाऊँ केमिति धीरे धीरे जाऊँ देखिले तो बहुत भय लगुच किंतु बुलिकी तो आसवा को ही पड़ो एथिपाई आमे भी जाऊँ देख केते भयंकर प्लेस जीवा को मध्य बहुत डर लगुच मु केमिति धीरे धीरे जाऊँ देख देखो एपड़ मु आम बाबू को धरी मते बहुत डर लगुच हेले भी मु भय न करी धीरे धीरे जाऊँ केते सुंदर जगह प्रथम स्तर पर मु यही प्लेस को आसी आम गजपति रे किंतु मु आसी नथिली एते कम दूर आम गाँ ठारू किंतु मु आसी पारली नहीं देखो आम सेपट आईपारू ना एपट भी जीवु पड़ो देखु सेपट केते बढ़िया सुंदर प्लेस केते मजा लगुच पानी मन भी केमिति गति को देखु सेपट साइड रे रोषेईबास सब चलती एपट आम बुलवा को आसचु एपट जावा चेष्टा करुचु एपट आम पलैचु लगुच देखु देखु केमिति जीवु वर्तमान आम कोशिश कर लगेचु बाबा पार कर सारे आम एपट अच्छु केमिति जीवु आमको बहुत पानी टी धरे बाबू पानी पानी छुई पके टिके देख देख ये आम बाबू पानी को देखिले केते सुंदर बाबा केमिति जाऊे देख आसीगले आमर जे कि चिल्लर पार्टी बोलुले कड़े एवं पहुँची गले आम बाबा भी सेपट अच्छा सेपट आमर रोषे चलती जगार आम जीव बर्तमान रोषे करने को मंदिर बुलवा कम तो सरला एवं रोषे करू तापर खाई पी बाहर केमिति होउचंती देखंतु केते सुंदर बहुत ब्यूटीफुल प्लेस है प्लेस को देखिले एठी रही जावा को इच्छा होची देखंतु जाउचंती एतिकी पानी रे आ सेपट अछंती देखंतु गाइस वर्तमान हम जाउचो रास्ता केमिति हेछि देखंतु गोटे गुंफा दर्शन करवानी कोटे जाउछु एमिति जीवा पड़ता है देखंतु
ଏଠି ରହିଥା ମୁଁ ତଳକୁ ଟିକେ ଯାଉଛି ଆସ ଦେଖନ୍ତୁ ଏଠି ରହିଥା ଦେଖନ୍ତୁ ଏଇଠି ଗୋଟେ ଶିବଲିଙ୍ଗଟେ ଗୋଟେ ଅଛି ଦେଖିପାରୁଥିବେ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ଚାଲ ଛୋଟ ପିଲାମାନଙ୍କୁ ଧରିକି ମୁଁ ଯାଉଛି ରୋଷେଇ ସେପଟ ଚାଲିଛି ଏବେ ଗଲେ ଆପଣମାନଙ୍କୁ ଦେଖେଇଦେବି କେମିତି ରୋଷେଇ ଚାଲିଛି ଏପଟ ଛୋଟ ପିଲାମାନଙ୍କୁ ଧରିକି ମୁଁ ବୁଲିବାକୁ ଆସିଛି ଦେଖିପାରୁଥିବେ ଏଇ ଗୁମ୍ଫାଟି କେମିତି ଯାଉଛନ୍ତି ଦେଖିଲେ ବହୁତ ଡର ଲାଗୁଛି ଏତେ ଅନ୍ଧାର ଦେଖିପାରୁଥିବେ ମତେ ବହୁତ ଡର ଲାଗୁଛି କିନ୍ତୁ ଛୋଟ ପିଲାମାନେ କେମିତି ପଳେଇ ଯାଉଛନ୍ତି ମୁଁ ବି କଷ୍ଟ ହେଇ ଯାଉଛି ବର୍ତ୍ତମାନ ଦେଖନ୍ତୁ କେମିତି ଯାଉଛନ୍ତି ମୁଁ ବି ଯିବାକୁ ଟ୍ରାଏ କରିବି ଦେଖନ୍ତୁ ଏପଟ ମଧ୍ୟ କେମିତି ଗଳିକି ଯାଉଛନ୍ତି ମୁଁ ବି କେମିତି ଗୁମ୍ଫାରୁ ବାହାରକୁ ବାହାରିବି ଦେଖନ୍ତୁ ଆପଣ ମାନେ ମୋବାଇଲଟି ଧରିଛି କିଛି ଚଢିବା ପାଇଁ ବି ସୁବିଧା ହେଉନାହିଁ ବାବୁ ପାଖରେ ରହିଥା ମୁଁ ଉପରକୁ ଯାଇକି ଆସିଛି ବହୁତ କଷ୍ଟ ବହୁତ କଷ୍ଟରେ ଉପରକୁ ବାହାରିଲିଣି ପୁରା ଉପରକୁ ବାହାରିଲିଣି ଆଉ କିଛି ସମୟ ପରେ ଉପରକୁ ପହଞ୍ଚିଯିବି ଦେଖିପାରୁଥିବେ କେତେ ତଳରୁ ମୁଁ ଆସିଲି କେମିତି ଆସୁଛନ୍ତି ସେ ତଳରୁ ଆସିଥିଲି ଏ ଉପରକୁ ବାହାରିଲେଣି ଏବେ ଏପଟ ମଧ୍ୟ ଗୁମ୍ଫା ଅଛି ମତେ ନେଉଛନ୍ତି କିନ୍ତୁ ମତେ ବହୁତ ଡର ଲାଗୁଛି କେମିତି ଯାଉଛନ୍ତି ଦେଖନ୍ତୁ କୋଉ ପଟରୁ ବାହାରିଲେଣି ଦେଖିଲେଣି ଆପଣ ଆଉ ଥରେ ଏଇ ଗୁମ୍ଫା ଦେଇକି କେମିତି ଯିବି ଭାବୁଛି ଏଇ ଗୁମ୍ଫାରେ ଯାଇପାରିବି ନାହିଁ ସେଥିପାଇଁ ଏଇପଟରୁ ହିଁ ମୁଁ ବୁଲିବାକୁ ଚେଷ୍ଟା କରିବି ଦେଖନ୍ତୁ କେତେ ବଢିଆ ସୁନ୍ଦର ପ୍ଲେସ ଦେଖାଯାଉଛି ଏପଟରୁ ହିଁ ବାହାରି ପକେଇ କେତେ ସୁନ୍ଦର ଜାଗାଟି ଦେଖିପାରୁ ଦେଖୁଥିବେ ଲୋକମାନେ ବି ଗହଳି ହେଇଗଲେଣି ସେପଟ ପାଣି ଦେଖିପାରୁଥିବେ ବଡ଼ ଜଙ୍ଗଲ ହିଁ ଜଙ୍ଗଲ ଏପଟ ବି ରାସ୍ତା ଅଛି କୋଉ ପଟ ଯିବାକୁ ମୁଁ ବି କିଛି ଜାଣି ନାହିଁ ପ୍ରଥମ ଥର ଆସିଛି ତ ପିଲାମାନେ ମିଶିକି ଯାଉଛି ଏ ଜାଗା ଦେଖିପାରୁଥିବେ ବହୁତ ଭୟଙ୍କର ପ୍ଲେସଟି
ଯାଉଛୁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କେମିତି ଆମେ ସବୁ ଆସୁଛୁ। ଏପଟ ବି ଦେଖନ୍ତୁ ବହୁତ ବଢ଼ିଆ। ଆସ ଆସ ସବୁ ଧୀରେ ଧୀରେ ଆସ। ବହୁତ ଏମିତି ଦୌଡ଼ି ଦୌଡ଼ି ଯାଉଛନ୍ତି, ମୁଁ ତ ଏତେ ଦୌଡ଼ି ପାରୁନି, ମୁଁ ସ୍ଲୋଲି ଆମ ବାବୁକୁ ଧରିକି ଯାଉଛି। ଏମିତି ମସ୍ତ ଜାଗାଟା, ଆପଣମାନେ ନିଶ୍ଚୟ ବୁଲିବାକୁ ଆସିବେ। ଲିଙ୍ଗଧର ବହୁତ ବଢ଼ିଆ ପ୍ଲେସ୍ ହେଇଛି।